କାଶ୍ମୀର ଟାର୍ଗେଟ୍ କିଲିଂକୁ ନେଇ ଆକ୍ସନ୍ ମୋଡ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆଗକୁ ଆରମ୍ଭ ହୋଇପାରେ ବଡ଼ ଧରଣର ଆତଙ୍କୀ ସଂହାର ଅଭିଯାନ। ଗତ ଏକ ମାସ ମଧ୍ୟରେ ଦଶ ଜଣ ହେଲେଣି ଟାର୍ଗେଟ୍ କିଲିଂର ଶିକାର। ଖାସ୍ ଟାର୍ଗେଟ୍ରେ କାଶ୍ମୀର ପଣ୍ଡିତ। 370 ଧାରା ହଟିବା ପରେ ରଚାଯାଇଛି ଷଡ଼ଯନ୍ତ୍ର। ଆଉ ବରଦାସ୍ତ କରାଯିବନି ଜାମ୍ମୁ କାଶ୍ମୀରରେ ଟାର୍ଗେଟ୍ କିଲିଂ, ଏହାକୁ ଗୁରୁତର ସହ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଭାଗ ନେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲା, ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, ସିଆର୍ପିଏଫ୍ ଡିଜି କୁଲଦୀପ ସିଂ, ବିଏସ୍ଏଫ୍ ମୁଖ୍ୟ ପଙ୍କଜ ସିଂ, ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ଓ ଅନ୍ୟ ଉଚ୍ଚ ପଦାଧିକାରୀ। ଆଗକୁ କିପରି କାଶ୍ମୀର ହିନ୍ଦୁ ବିଶେଷ କରି କାଶ୍ମୀର ପଣ୍ଡିତମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯିବ ଏବଂ କିଛି ଦିନ ହେବ ବୃଦ୍ଧି ପାଇଥିବା ଆତଙ୍କୀ କାରବାରକୁ ଦୃଢ଼ ହସ୍ତରେ ଦମନ କରାଯିବ, ସେ ବାବଦରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏହା ବ୍ୟତୀତ ଆଗାମୀ ଅମରନାଥ ଯାତ୍ରାର ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଦିନକ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଗୁଇନ୍ଦା ସଂସ୍ଥା ରର ମୁଖ୍ୟ ସାମନ୍ତ ଗୋଏଲଙ୍କ ସହ ଜାମ୍ମୁ କାଶ୍ମୀର ପରିସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କୀ ସଂହାର ଅଭିଯାନ ହେବାକୁ ଯାଉଥିବା ସୂଚନା ମିଳିଛି। ଗତ କିଛି ଦିନ ହେବ କାଶ୍ମୀରରେ ଟାର୍ଗେଟ୍ କିଲିଂ ଚଳାଇଛନ୍ତି ପାକ୍ ପ୍ରଶିକ୍ଷିତ ଆତଙ୍କବାଦୀ। ଗତ ଏକ ମାସ ମଧ୍ୟରେ ଦଶ ଜଣ ଟାର୍ଗେଟ୍ କିଲିଂର ଶିକାର ହୋଇଛନ୍ତି। जिसको अंजाम देने की कोशिश कर रहे हैं, उनके खिलाफ सख्त कार्रवाई केंद्र सरकार कर रही है और ज्यादा सख्त कार्रवाई आने वाले समय में जिनके खिलाफ होनी चाहिए, इस बात को लेकर के पूरा देश कहता है। यहाँ पचरे रही बड़ धरणर षड्यंत्र। गत वर्ष रु पीओके रे याकु ने प्रस्तुत होइतिला योजना। एतिरे काश्मीर उपत्यकार 200 जन को हत्या करबा नै पाकिस्तान रो आईएसआई केतक आतंकवादी गोष्ठी रो मुख्यक सह योजना प्रस्तुत करथिला। ଜାମ୍ମୁ କାଶ୍ମୀରରୁ 370 ଧାରା ହଟି ଶାନ୍ତି ଫେରିଆସିବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ଓ ଭାରତ ବିରୋଧୀ ଶକ୍ତିଙ୍କର ରହିଛି ସମର୍ଥନ। ଏବେ ଏସବୁରୁ ମୂଳପୋଛ ପାଇଁ ପୁଣି ଆକ୍ସନ୍ ମୋଡ୍କୁ ଆସିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ସୁରକ୍ଷା ଏଜେନ୍ସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।